ବର୍ତ୍ତମାନର ପରିସ୍ଥିତିକୁ ନେଇ ଏ ଗୀତଟି ଲେଖିଛନ୍ତି ସୁନାମଧନ୍ୟ ଗୀତିକାର ଶ୍ରୀଯୁକ୍ତ ନିକୁଞ୍ଜ କୁମାର ଦାସ। ତାଙ୍କର କଳାରେ ସେ ବହୁତ ନିପୁଣ, ବହୁତ ପୁରସ୍କାର ବି ପାଇଛନ୍ତି। ଏକ ସୁନ୍ଦର ଗୀତରେ ଲେଖାଟିଏ ସେ ଲେଖିଛନ୍ତି ବର୍ତ୍ତମାନର ପରିସ୍ଥିତିକୁ ନେଇ। ଆପଣମାନେ ଆଶା ଗ୍ରହଣ କରିବେ ଏ ଗୀତଟିକୁ। ହେ ହେ ଆରତ ତ୍ରାଣ ଲାଗୁଛି ଯେମିତି ଆଉ ନାହିଁ ବେଶୀ ଦିନ, ଲାଗୁଛି ଯେମିତି ଆଉ ନାହିଁ ବେଶୀ ଦିନ। ହେ ଆରତ ତ୍ରାଣ ଆରତ ତ୍ରାଣ, ହେ ଆରତ ତ୍ରାଣ ଆରତ ତ୍ରାଣ ଲାଗୁଛି ଯେମିତି ଆଉ ନାହିଁ ବେଶୀ ଦିନ, ନାହିଁ ବେଶୀ ଦିନ। ଯୁଆଡ଼େ ଚାହିଁଲେ ଆଖିରେ ପଡ଼ୁଛି, ଯୁଆଡ଼େ ଚାହିଁଲେ ଆଖିରେ ପଡ଼ୁଛି ମରଣ ଆଉ ମରଣ। ଲାଗୁଛି ଯେମିତି ଆଉ ନାହିଁ ବେଶୀ ଦିନ। ଆରତ ତ୍ରାଣ ଲାଗୁଛି ଯେମିତି ଆଉ ନାହିଁ ବେଶୀ ଦିନ। କେମିତି ବେଳ ଆସିଲା ହେ ପ୍ରଭୁ ତୁମ ଦର୍ଶନ ହେଲା ବାରଣ। ସିଂହ ଦ୍ୱାରେ ଠିଆ ହୋଇକି ବିକଳେ ଛଟପଟ ହୁଏ ଭଗତ ପ୍ରାଣ। ନୀଳ ଚକ୍ର ଚାହିଁ କାନ୍ଦୁଛି ମନ, ନୀଳ ଚକ୍ର ଚାହିଁ କାନ୍ଦୁଛି ମନ। ଆଖିରୁ ଝରେ ଧାରା ଶ୍ରାବଣ। ଆରତ ତ୍ରାଣ ଆରତ ତ୍ରାଣ, ହେ ଆରତ ତ୍ରାଣ ଆରତ ତ୍ରାଣ। ତୁମ ହାତ ଗଢ଼ା ସଂସାରେ ଠାକୁରେ ଘଟୁଛି କେମିତି ଏ ଅଘଟଣ।
ଯଦି ତୁମ ଇଚ୍ଛା ତାକୁ କିଏ ଅବା କରିବ হে আরত ত্রাণ ଲାଗୁଛି ଯେମିତି ଆଉ ନାହିଁ ବେଶୀ ଦିନ ଯୁଆଡ଼େ ଚାହିଁଲେ ଆଖିରେ ପଡୁଛି ଯୁଆଡ଼େ ଚାହିଁଲେ ଆଖିରେ ପଡୁଛି ଯୁଆଡ଼େ ଚାହିଁଲେ ଆଖିରେ ପଡୁଛି ମରଣ ଆଉ ମରଣ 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 ଆଉ ମରଣ হে ଆରତ ତ୍ରାଣ ଲାଗୁଛି ଯେମିତି ଆଉ ନାହିଁ ବେଶୀ ଦିନ ଲାଗୁଛି ଯେମିତି ଆଉ ନାହିଁ ବେଶୀ ଦିନ ଲାଗୁଛି ଯେମିତି ଆଉ ନାହିଁ